ହ୍ୟାଲୋ ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜିର ଆଉ ଗୋଟେ ଜାଗାକୁ ପଳେଇ ଆସିଛି। କାଲି ସନ୍ଧ୍ୟାବେଳକୁ କାଲି ପହଞ୍ଚିଲି। ଆଉ ଏବେ ପଟିଆ ପଳେଇ ଆସିଛି। ପଟିଆରେ ଆମର କାମ ହେବ, ସେ ଯେଉଁ ରୋଡ଼ କାମ, ଛୋଟ ଛୋଟ ଗୁଡ଼ାକ କାମ ହେବ। ଆଉ ଏବେ ଆଜି ମେସିନ୍ କାଲି ଏଠି ଛିଡ଼ା ହେଇଥିଲା। ମେସିନ୍ ଏଠି ଛିଡ଼ା ହେଇଥିଲା। ସେଇ ରୁମ୍ରେ ମୁଁ ଶୋଇଥିଲି। ସେଇ ଯେଉଁ ରୁମ୍ରେ ମୁଁ ଶୋଇଥିଲି। ଆଉ ସେଇ ଯେଉଁ ଗୁଡ଼ାକ ରୋଡ଼ କାମ ହେବ, ସେଇ ରୋଡ଼ କାମ ହେବ। ବର୍ତ୍ତମାନ 6ଟା 45 ହେଇଛି। ଦୃଶ୍ୟ ଦେଖିଦିଅନ୍ତୁ। ଏଇଗୁଡ଼ାକ ସବୁ ନେନା ପକେଇବି। ବାଲିକି ମରମ ତାକୁ ମିକ୍ସ ହେଇଛି। ତଳକୁ ଯିବା, ଟିକେ ମୁଁ ବୁଲି ଚେକ୍ କରିଦେବା, ତାପରେ ଦେଖିବା। ଚାବିଟା ରଖିଦେବା। ବୋଲି କେତେ ଅଛି? ନୂଆ ମେସିନ୍ଟା ଠିକ୍ ଅଛି। ହଁ ଅଛି, ଠିକ୍, କିଛି ଅସୁବିଧା ନାହିଁ। ଏବେ ଚେକ୍ ହେଇଗଲା, ତାକୁ ଲକରେ ଭରି କରିଦେବା। ବାହାଘର ଟାଇଟ୍ କରୁଛି। ଏବେ ଦେଇଦେବା, ଲକ୍ କରିଦେବା। ଲକ୍ କରିକି ପାଣିଟେ ନେଇ ଆସିବା। ପାଣି ଗୁଡ଼ା କ'ଣ ହେବ? ଇଏ ହେଉଛି ପାର୍କ। ରନିଂ କରୁଛନ୍ତି ଲୋକମାନେ। ଏଗୁଡ଼ା ସବୁ ସାଙ୍ଗମାନ ହେଉଛି ଇଏ ଆମର ଯେଉଁ TPCODL ଟାଟାର ସବୁ। ଦେଖିପାରୁଥିବେ ସକାଳର ଦୃଶ୍ୟ। ଏବେ ଯିବା, ଆମ ରୁମ୍କୁ ଯିବା। ରୁମ୍ ପାଖେ ଆସିଲା। ସେଠି ଯେମିତି ରୁମ୍ ଥିଲା, ଏଠି ବି ସେଇ ରୁମ୍, ଏକା ରୁମ୍। ମାନେ ହେଲେ ସେଠି ଟିକେ ଆଜବେଷ୍ଟ ଥିଲା, ଏଠି ଛାତ ଘରଟା। ଆଉ ହେଲେ ଏଠି କ'ଣ, ଏଟା ଆମର ଲାଇନ୍ ନାହିଁ। ସେଠି ଲାଇନ୍ ଥିଲା। ଇଏ ଦେଖିପାରୁଥିବେ, ଇଏ ଆମର କାମ ହେବ। ରୋଲିଂ ହେଇସାରିଲା ପରେ, ଆଜି ରୋଲର ଆସିବ। ରୋଲିଂ ହେଇସାରିଲା ପରେ ସେ ଯେଉଁ ଡଷ୍ଟ କହୁଛି, ଆମର ଯେଉଁ ମରମକୁ ବାଲି ଇଏ ଗୋଳା ହେଇଛି, ସେ ତାକୁ ଆଣି ଗୋଟେ ଢାଳିଲେ ଲେବର ମାନେ କାମ କରିବେ। ଇଏ ହେଉଛି ସାଙ୍ଗମାନେ ମୋର ରୁମ୍। ବର୍ତ୍ତମାନ ପଳେଇ ଆସିଲେ ରୁମ୍କୁ। ମୁଁ କାଲି ଏଇଠି ଶୋଇଥିଲି। ଶୋଇଥିଲି, ମଶା ପ୍ରବଳ। ଲାଇନ୍ ଫାଇନ୍ ନାହିଁ। ଇଏ କ'ଣ କ୍ୱାର୍ଟର ଲାଇନ୍ ହେଉଛି ମୁଁ ଭାବୁଛି। କାଲିର ରୁଟି ଅଛି, ପାଣିଟା ରଖିଦେବା ଆଡ଼େ। ଏ କାଲିର ରୁଟି ଅଛି, ୟାକୁ ଆଉ ଗୋଟେ ଯାଉ ଖାଇବା। ଆଉ ଏବେ ତ ଯିବା ପାଇଁ ଇଚ୍ଛା ହେଉନି, କାଟୁଛି ଭୀଷଣ ଯିବା ପାଇଁ। ଟିକେ ଦୂର ବାଟ ତ, ବୋଲି ଯାହେଲେ 700-800 ମିଟର ଭଳିଆ ହେବ। ଆଉ ଯିବା ପାଇଁ ଟିଫିନ୍ ଯୋଡ଼େ ମିଳୁଛି। ଆଉ ଏଠି ଖାଲି ଭାବୁଛି ଶୋଇବି, କିନ୍ତୁ ଏଠି ମାନେ ଅସୁବିଧା ହେବ। ଲମ୍ବାଟା ଟିକେ କମ୍ ହେଉଛି ତ, ସେଇଥିପାଇଁ ଗଲା ଏଇ ତଳେ ଶୋଇ ପଡ଼ିଆ ସବୁଠୁ ବଢ଼ିଆ। ସାଙ୍ଗମାନେ ଆଜି ଏଠି, କାଲି ଏଠି, ଏମିତି ବହୁତ ହଇରାଣ ବେଳେବେଳେ ହେବାକୁ ପଡ଼ୁଛି। କାହିଁକିନା ସବୁ ନୂଆ ନୂଆ ଜାଗାକୁ ଯିବାକୁ ପଡ଼ୁଛି। ଆଉ ତାପରେ ନୂଆ ନୂଆ ଜାଗାକୁ ଗଲେ ଟିକେ ସେଟିଂ ହେବ, ଏଠି ଟାଇମ୍ ଲାଗୁଛି। ମୁଁ ପାଣି ପାଇଁ ଯାଇଥିଲି, ପାଣି ବି କେହି ଦେଲିନି। ତାପରେ ସେ ହନୁମାନ ଠାକୁର ଅଛନ୍ତି, ଆମ ସେ ନନାଙ୍କୁ ଜଣ ପଚାରିଲି, ନନା ଟିକେ ପାଣି ଟିକେ କ'ଣ ନେବେ ନା? ସେ କହିଲେ ସେ ବାପା ନେଇଯା। ପାଣି ନେଇନା ଆସିଲି। ଗାଧୋଇବା ପାଇଁ ବି ଏଠି ନାହିଁ, ଲାଇନ୍ ବି ନାହିଁ। ଏଠି ବହୁତ ଅସୁବିଧା ହେଉଛି। ତାପରେ ମୋର ମୋବାଇଲ ଚାର୍ଜର ମେସିନ୍ରେ ଦେଇଛି, କିନ୍ତୁ ମୁଁ ଆଣିନି ଚାର୍ଜର। ଭାବୁଛି ଆଜି ଆଉ ଗୋଟେ କିଣିନି, ଆଣିବି। କାହିଁକିନା ନ କିଣିଲେ ଆଉ ଉପାୟ ନାହିଁ। ବହୁତ ହଇରାଣ ହେବାକୁ ପଡ଼ୁଛି। ଏବେ ତ ଆମ ରୋଲର ଆସିନି। ମୁଁ ବସିଛି ଏଠି, ଦେଖି ରୋଲର ଆସୁ। ରୋଲର ଆସିଲେ ଯାହା କାମ। ରୋଲର ବିନା କିଛି କାମ ହେଇପାରିବନି। ଏବେ ରୋଲର ଆସିଲେ କାମ। ରୁଟି ଦୁଇଟା ଖାଇଦେବା, କାହିଁକିନା ବ୍ରସ୍ କରିଦେଇଥିବେ ନା, ପେଟ କରୁଛୁ। ତାପରେ ସେମାନେ ଆସିଲେ ଟିକେ ଛାନିଆ କରିବେ, କାହିଁକିନା କାମଟା ଜଲ୍ଦି ହେବ। ଏଇଟା ରୁଟି ଭିଡ଼ିଲେ ଜମା ପିନ୍ଧୁନି।
ବର୍ତ୍ତମାନ ସାଙ୍ଗ ଆମର ରୋଡ଼ ଷ୍ଟାର୍ଟ ହେଉଛି, ଲେବର ଆସିଛନ୍ତି। ସେ ଆମର ଇଞ୍ଜିନିୟର ବାବୁ ସବୁ ପିଳା ପୋତୁଛନ୍ତି, ମୋତେ ବେଳ ଧରେଇ ଦେଇଛନ୍ତି। ଏବେ ମୁଁ ପୋତି ଦେଇଛି ୟାକୁ। ଏବେ ଏପଟ ରୋଡ଼ଟା ହେବ, ତାପରେ ସେପଟ ରୋଡ଼ଟା ବି ହେବ। ଏବେ ଚାଲିଛି ଆମ ରୋଲରଟା ଆସିନି, ଦେଖାଯାଉ। ଆମର ଇଞ୍ଜିନିୟର ବାବୁ ଆସୁଛନ୍ତି କଥା ହେଇ। ତ ସାଙ୍ଗମାନେ ଆଜି ତ ରୋଲର ଆସିଲାନି, ଏବେ ଯାଉଛି ସେପଟିକି ଯାଉଛି। ସେପଟି ଗଲା ପରେ ସେ କ'ଣ ମେଣ୍ଟାଲ ଗୁଡ଼ା ଗୋଟେ ସାଇଜ୍ କରିବି। ତା ସକାଳୁ ନାହିଁ ନାହିଁ କହୁଛି, ସେ ଖାଲି ଜବରଦସ୍ତି କରୁଛି। କାହିଁକିନା ଆମର ନୂଆ ମେସିନ୍ ନା ତାର ଫାର କଟିଯିବ, ସେଇଥିପାଇଁ ତାକୁ ମନା ବାରମ୍ବାର କହୁଛି। ସେ ମାନୁନି ଜମା। ମୁଁ କହିଲି ତାର ଫାର କଟିଲେ ତୁ ତୋର ସେ କଥା ବୁଝୁ, ମୋତେ ଜମା କହିବୁନି କିଛି। ମୁଁ ଏବେ ଯାଉଛି ମେସିନ୍ କରିଛି, ସେ ଯାଇଛି ଗେଟ୍ ଖୋଲିବା ପାଇଁ ସେଠି। ମୁଁ ଯାଉଛି ସେପଟିକି କରିବା ଏବେ କାମ। ବର୍ତ୍ତମାନ ଚାବି ଖୋଲିବା, ଚାବି ଖୋଲିବା। ବାହାର କି ଗରମ ପ୍ରବଳ ଗରମ। ଯଦି ଖୋଲିଦେବେ ଗ୍ୟାସଟା ଗୋଟେ ପଳଉ। ଫ୍ୟାନ୍ଟା ବି ଟିକେ ଲଗେଇଦେବା, ଯାଉ ଭାରି ସେପଟିକି ଯିବା। ସେଇଟା ଏମିତି ବୁଲି ସେମିତି ବୁଲି ସେଠିକି ଯିବା। ଆଉ ଚାଲନ୍ତୁ ଯିବା, ଦେଖିବା ସେଇଠି ଯାଉଛୁ। ମାନେ ଏଠୁ ବାଲିକୁ ମରମ ବୁଳାଇଛି, ସେଇଟା ନେଇଯିବା। ସେଇଟା ଗୋଟେ ଥୋଇଦେବା ଗୋଟେ, ତାପରେ ସେପଟିକି ଯିବା। ଆଉ କଞ୍ଜଷ୍ଟେଡ୍ ଜାଗାକୁ ତାର ଫାର ସବୁ ଅଛି, ଏଇଠି ଢାଳିଦେଲି। ଏବେ ଯିବା ସେପଟକୁ ଯିବା। ଏଇଟା ସାଙ୍ଗମାନେ ଏମିତି ଏବେ କରି ଯିବି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବି। ସାଙ୍ଗମାନେ ଗୋଟେ ଆଇସ୍କ୍ରିମ୍ ନେଇ ଆସି ଗୋଟେ ଖାଇବା, ତାପରେ ଚଲେଇବା। ଗରମ ପ୍ରବଳ ଲାଗୁଛି। ମେସିନ୍ ଗରମ, ଫ୍ୟାନ୍ ଗରମ, ଉପର ଗରମ, ସବୁ ଗରମ। ବର୍ତ୍ତମାନ ଆସିଲେନି, ଫଟୋ ସବୁ ଉଠାଉଛନ୍ତି ସେଠି ପାର୍କରେ। ଏଠି ବି ସାଙ୍ଗମାନେ ଏଇ ଦିନେ ଦୁଇ ଦିନ କାମ ଅଛି, ଏଠି ବି ଅଧିକ ଦିନ ନାହିଁ। ଏଠିକି ଏଇନା ବେଶୀ ଭାରି ହଇରାଣ ହେଉଛି। ଗୋଟେ ଭଲ ଜାଗାରେ ଗୋଟେ ଷ୍ଟାଣ୍ଡିଂରେ ରହିବନି ଜମା। ଆଉ ଖରା ଏବେ ଟିକେ କାଁଳ ପାଗ ଦେଲାନି, ମୁଁ ବି ମେସିନ୍ ଚଲେଇବି। ଆଜି ପାଇଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବନି। ରହୁଛି।